ସ୍କୁଲ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା ଲୁଟ୍। କେବଳ ରଙ୍ଗ ଲଗାଇ ପୂର୍ବ ବିଜେଡି ସରକାର କରିଥିଲେ ଅର୍ଥ ଆତ୍ମସାତ। 5Tରୁ ଗୋଟିଏ ଟିରେ ଟିମ୍ ୱାର୍କରେ ହେଉଥିଲା ଲୁଟ୍। ଦୁର୍ନୀତିର ପୁଳା ପୁଳା ପ୍ରମାଣ ଆସିଲା ସାମ୍ନାକୁ। କେଉଁଠି କାନ୍ଥରୁ ରଙ୍ଗ ଛାଡ଼ିଗଲାଣି ତ ଆଉ କେଉଁଠି କାନ୍ଥରେ ଅଙ୍କାଯାଇଥିବା ଚିତ୍ର ଲିଭିବାକୁ ବସିଲାଣି। କେବଳ ସେତିକି ନୁହେଁ, କେଉଁଠି ସିଲିଂ ପଡ଼ିଗଲାଣି ତ ଆଉ କେଉଁଠି ଛାତରୁ ପ୍ଲାଷ୍ଟର ଖସିଗଲାଣି। ନିମ୍ନମାନର ଉପକରଣ ଲଗାଇଥିବାରୁ ଅଚଳ ହୋଇ ପଡ଼ିଲାଣି ଅନେକ ସାମଗ୍ରୀ। ଏ ଦୃଶ୍ୟ ହେଉଛି ପୂର୍ବ ବିଜେଡି ସରକାର ସମୟରେ ସୁବର୍ଣ୍ଣପୁର ଜିଲ୍ଲାରେ ରୂପାନ୍ତରଣ ହୋଇଥିବା ସ୍କୁଲର। ନିମ୍ନମାନର କାମ କରି ମାଲେମାଲ ହେଲେ ଠିକାଦାର ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ। ଆଉ ସ୍କୁଲର ଏ ଅବସ୍ଥା, ଯାହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। ସ୍କୁଲ 5T ହେବା ବୋଲିକରି ଗୁଜେନ ଘୋଷଣାରେ କରିଥିଲେ, ଆମର ସବୁ ଲୋକମାନଙ୍କର ମନଟା ଖୁସ ହେଇଥିଲା। ତାପରେ ଆମକେ ସେମାନେ କହିଲେ ଯେ ତମର ଜିପି ଫଣ୍ଡରୁ କିଛି ଗୋଟେ ଅନୁଦାନ କର ବୋଲେ ଆମେ ସରପଞ୍ଚ ଇଓ ସମସ୍ତେ ୱାର୍ଡ଼ ମେମ୍ବର ସହିତ କଥା ହେଇକରି ତାହାକୁ 12 ନା 10 ଲକ୍ଷ ଖଣ୍ଡେ କିଛି ଦେଇଛୁଁ, ଅନୁଦାନ କରିଛୁଁ। ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆଇଛେ 25 ଲକ୍ଷ ଖଣ୍ଡେ, ସମିତି ସଭ୍ୟ ଦେଇଛନ୍ 5 ଲକ୍ଷ ଏଟ୍ ଏ ଟାଇମ୍, ଏନ୍ତା କରି 50 ଲକ୍ଷ ଖଣ୍ଡେ ଆମର 5T ବାବଦ ନେଇକି ଦିଆହେଇଛେ। ତ ଇନେ ମୋତେ ଲୋକମାନେ କହିଲେ, ପବ୍ଲିକ କହିଲେ ଯେ କାମଟା 50 ଲକ୍ଷ ଟଙ୍କାର କାମ ହେଇଛି କାଁ ବୋଲି କହିଲେ, ଦେଖବାକେ ଗଲେ 50 ଲକ୍ଷ ତ କାଣା, 10-12 ଲକ୍ଷ ଟଙ୍କାର କାମ ଏକା ନେ। ସରକାରୀ ତଥ୍ୟ ଅନୁସାରେ 5T ରୂପାନ୍ତରଣ ଯୋଜନାରେ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 11 ସ୍କୁଲ ପାଇଁ ଆସିଥିଲା 5,28,00,000 ଟଙ୍କା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 41 ବିଦ୍ୟାଳୟ ପାଇଁ 19,68,00,000, ତୃତୀୟ ପର୍ଯ୍ୟାୟରେ 46 ବିଦ୍ୟାଳୟ ପାଇଁ 20,70,00,000 ଏବଂ ଚତୁର୍ଥ ପର୍ଯ୍ୟାୟରେ 10,80,00,000 ଟଙ୍କା ଆସିଥିଲା। ତା ସହିତ ଅନ୍ୟାନ୍ୟ ଯୋଜନାରୁ ମଧ୍ୟ ବିଦ୍ୟାଳୟଗୁଡ଼ିକରେ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୂର୍ବ ବିଜେଡି ସରକାର। ହେଲେ ଆଶ୍ଚର୍ଯ୍ୟର କଥା, ଜିଲ୍ଲାରେ 56,46,00,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କୌଣସି ସ୍କୁଲର ଅବସ୍ଥା ଠିକ୍ ନାହିଁ। ଶିକ୍ଷାର ଗୁଣାତ୍ମକ ବିକାଶ ଲାଗି ଉଦ୍ଦିଷ୍ଟ ନଥିଲା, କେବଳ ପୂର୍ବ ସରକାର ଗୋଟେ ସୁଚିନ୍ତିତ ଯୋଜନାରେ ରାଜକୋଷକେ ଲୁଟ୍ କରିବାରେ ଏଟା ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଥିଲା। ତାର ଉଚ୍ଚସ୍ତରୀୟ ତଦନ୍ତ କରୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଲୋକମାନେ ନୂତନ ସରକାରଙ୍କର ଉପରେ ତାଙ୍କର ଗଭୀର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିବେ। ଯେନ୍ ସ୍କୁଲମାନଙ୍କୁ ରୂପାନ୍ତରଣ କରାଗଲା ବା ଟ୍ରାନ୍ସଫର୍ମ କରାଗଲା ସ୍କୁଲମାନଙ୍କୁ, ସେନେ 56,50,00,000 ଧରୁନ୍, 50,00,000 ଟଙ୍କା ଖର୍ଚ୍ଚ ହେଇଛେ 122 ସ୍କୁଲରେ। ବୋଇଲେ ଗୋଟେ ସ୍କୁଲକେ ଯଦି ଆମେ ହିସାବ କରବା, 45,00,000 ଟଙ୍କା ଖର୍ଚ୍ଚ ହେଇଛି। ତାର ବାହାରେ ବିଭିନ୍ନ ଅନୁଦାନ, ସରକାରୀ ଅନୁଦାନ ଆସିଛି, କିନ୍ତୁ 45,00,000 ଆପଣ ଦେଖିବେ ଜାଣ କାମ, 45,000 ବି କାମ ନାହିଁ। ଚିତ୍ରରେ ଆପଣ ଦେଖିବେ ରୂପାନ୍ତରଣ ଭିତରକେ ଯିବେ ବୋଲେ ଆପଣ କାନ୍ଦି ପକାବେ ସ୍କୁଲମାନଙ୍କୁ। ଏଣୁ ଏ ଦୁର୍ନୀତିରେ ଖୋଲତାଡ଼ ହେବାର କଥା, ଯେନ୍ମାନେ ଦୋଷୀ ତାର ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା। ଆମେ ବି ଗୋଟେ ରୁଲ୍ରେ ବନ୍ଧା ହେଇଛୁ ଆମେ, ତ ଆମକୁ ଯଦି ଆଜି ୱିଡ୍ର କଲେ ଯେ ନାଇଁ ହଁ ଦେଇପାରିବ ବୋଲେ ଆମେ ଆପଣ ଯେତେବେଳେ ମାଗିଲେ ଯାହା ଷ୍ଟେଟମେଣ୍ଟ ମାଗିଲେ ଦେବାରେ କିଛି ଅସୁବିଧା ନାହିଁ। ଆଜି ନା ନାଇଁ ତାର ବିରୁଦ୍ଧରେ ଯାଇକି କରବାଟା ଠିକ୍ ନାହିଁ। 5T ନାଁରେ ହରିଲୁଟ୍ କରୁଥିଲେ ପୂର୍ବ ସରକାର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବଦଳରେ ନିଜ ପକେଟ୍ ଗରମ କରିବାରେ ବ୍ୟସ୍ତ ଥିଲେ ସରକାରୀ ବାବୁମାନେ। ଏବେ ଏହାର ବିଧିବଦ୍ଧ ତଦନ୍ତ ହେବା ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।